ଚାନ୍ଦୁଆ ଶିଳ୍ପୀ ଯେଉଁମାନେ ରହିଛନ୍ତି ଆମେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କର ବି ମୁଡ଼୍ ପରଖୁଥିଲୁ କି ଇଲେକ୍ସନ୍ ସମୟରେ ତାଙ୍କର ମୁଡ଼୍ କ'ଣ ରହିଛି ସେମାନଙ୍କର। ସେ ଗୋଟିଏ କଥା, ଯେଉଁ କ୍ଲଷ୍ଟର ତିଆରି କରିଥିଲେ ସରକାର ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ବି ଦୋକାନ ସେମାନେ କରିଛନ୍ତି ରାସ୍ତା ସାଇଡ଼ରେ, ଯେଉଁ ଦୋକାନଗୁଡ଼ିକ କରିଛନ୍ତି ସେଥିରେ ପାର୍କିଂର ବଡ଼ ସମସ୍ୟା ଉପୁଜୁଛି। ଅନ୍ୟପଟେ ଯେଉଁ ବାଇପାସ୍ ରାସ୍ତା ହୋଇଯାଇଛି ପୁରୀ, ପୁରୀ ପାଇଁ ଯେଉଁ ବାଇପାସ୍ ରାସ୍ତା କରାଗଲା ତାହା ଫଳରେ ତାଙ୍କର ବେପାରରେ ପୂର୍ବରୁ ହାନି ହୋଇଥିଲା, ଆଉ ବର୍ତ୍ତମାନ ଯଦି କହିବା ଯେଉଁ ପାର୍କିଂର ସମସ୍ୟା ହେଉଛି ବଡ଼ ସମସ୍ୟା। ଏବଂ ସବୁଠାରୁ ଯଦି କହିବା ବିଦେଶୀ ପର୍ଯ୍ୟଟକମାନେ ଯେତେବେଳେ ଚାନ୍ଦୁଆକୁ ଯେଉଁମାନେ ଭଲ ପାଆନ୍ତି, ଚାନ୍ଦୁଆ ଯେଉଁମାନେ କିଣିବା ପାଇଁ ବି ଆସନ୍ତି, ବିଦେଶୀ ପର୍ଯ୍ୟଟକମାନେ ଯେଉଁମାନେ ପୁରୀ ବି ଆସିଥାନ୍ତି, ଯେଉଁ ମହିଳା ପର୍ଯ୍ୟଟକମାନେ ରହିଥାନ୍ତି ସେମାନେ ପିପିଲିକୁ ଠିକ୍ସେ ଆସୁନାହାନ୍ତି। ଯେହେତୁ ବାଇପାସ୍ଠୁ ଦୂରରେ କରାଗଲା, ବ୍ୟବସାୟୀମାନେ ସେଠି ତାଙ୍କର ବ୍ୟବସାୟ ପ୍ରଭାବିତ ହେବ, ସେଇଥିପାଇଁ କି ଗଲେ ନାହିଁ ଆଶଙ୍କା କରିକି, ଏହା ତ କାରଣ ସେ ତାହା ଗୋଟେ ବଡ଼ କାରଣ। ଏବଂ ସବୁଠାରୁ ବଡ଼ ଆଉ ଗୋଟେ କଥା ହେଲା, ଯେଉଁ କ୍ଲଷ୍ଟର ଗୋଟେ ସରକାର ତିଆରି କଲେ ତାହା କାର୍ଯ୍ୟକ୍ଷମ ହୋଇପାରିଲା। ଏବଂ ବର୍ତ୍ତମାନ ଯାହା ଲୋକ ସେ ଯେଉଁ ଚାନ୍ଦୁଆ ବେପାରୀମାନେ ଥିଲେ ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି, ତ ସିଏ ପୁଣି ଠିକ୍ ଭାବରେ ତାଙ୍କୁ ଯାହା ତାଙ୍କର ଯେଉଁ ଜିନିଷ ନେବ ବିକ୍ରି କରାଯିବ ତାହାର ଯେଉଁ ପରସେଣ୍ଟେଜ୍ ସେମାନେ ଠିକ୍ସେ ପାଇପାରିବେ କି ନାହିଁ ତାର ମଧ୍ୟ ବର୍ତ୍ତମାନ କିଛି କୁହାଯାଇ ପାରିବ। ଏଇ ଯେଉଁ ଖର୍ଚ୍ଚ ହେଲା 20 କୋଟି ଟଙ୍କା, ଇଏ ପାଣିରେ ପଡ଼ିଲା, ଭୂତ କୋଟି ଯେହେତୁ ହେଇପଡ଼ିଛି, ନିହାତି ଭାବରେ ଯାହା ବି ଟଙ୍କା ଖର୍ଚ୍ଚ ହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି ବୋଲି ଯାହା ସେ ଯେଉଁ ଯେଉଁ ଅଞ୍ଚଳର ଲୋକେ ଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।